ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛୁ ପନିର ଭେଜ୍ ରୋଲ୍। ପନିର ଭେଜ୍ ରୋଲ୍ ବନେଇବା ପାଇଁ ଆମେ ପ୍ରଥମେ ନେବା ଗୋଟେ ଫାଳ ବନ୍ଧାକୋବି, ଯାହାକୁ ଆମେ କାଟି ଦେଇଛୁ, 3ରୁ 4ଟି ପିଆଜ, ଯାହାକୁ ଆମେ କାଟି ଦେଇଛୁ, ଗୋଟେ ଗାଜର, ଯାହାକୁ ଆମେ ଛୋଟ ଛୋଟ ଗ୍ରେଟ୍ କଲା ଭଳିଆ କାଟି ଦେଇଛୁ, ଆଉ ଗୋଟେ ପିସ୍ ବିଟ୍, ତାକୁ ବି ଆମେ କାଟି ଦେଇଛୁ, ଆଉ ପନିର ଗୋଟେ ପିସ୍। ତାପରେ ଆମେ ଅଟା, ଯେଉଁ ରୋଲ୍ର ରୁଟି ବନେଇବା ପାଇଁ ଅଟା ନେବା, ଗୋଟେ କପ୍ ଅଟା। ଏଇ ଯେଉଁ କପ୍ ଦେଖୁଛନ୍ତି, ଏଥିରେ ଗୋଟେ କପ୍ ଅଟା ଆଉ ସେଇ କପ୍ରେ ହାଫ୍ କପ୍ ମଇଦା। ଅଟାକୁ ମଇଦାକୁ ଭଲସେ ମିଶାଇବା ଏବଂ ସେଥିରେ ଆମେ ଗୋଟେ ଚାମଚ ରିଫାଇନ୍ ତେଲ ମିଶାଇବା। ସେଥିରେ ଆମେ ଗୋଟେ ଚାମଚ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ, ଆଉ ତାକୁ ଭଲସେ ମିକ୍ସ କରିଦେବା। ଯେମିତି ଆମେ ରୁଟି ପାଇଁ ଅଟା ଦଳନ୍ତି, ସେମିତି ଆମେ ତାକୁ ମିକ୍ସ କରିଦେବା, ଦଳିଦେବା ଭଲସେ। ଏବେ ଆମର ଦଳିଦେଲୁ। ଏବେ ତାକୁ ଗୁଳା ବନେଇକି କିଛି ସମୟ ଢାଙ୍କିକି ଆମେ ରଖିଦେବା। ପ୍ରଥମେ ଆମେ କଡ଼େଇ ଗରମ କରିବା ଏବଂ ସେଥିରେ ତେଲ ଅଳ୍ପ ନେବା। ତାପରେ ଆମେ ପ୍ରଥମେ ପନିରକୁ ସେଥିରେ ଟିକେ ଭାଜିବା। ଏବେ ପନିର ଲାଲ ହେଇ ଆସିଲାଣି। ଏବେ ଆମେ ଆକୁ କଡ଼େଇରୁ ବାହାର କରିଦେବା। ଏବେ ଆମେ ପିଆଜକୁ ତେଲରେ ପକାଇବା। ପିଆଜ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ତେଲରେ ଭାଜିବା। ଦେଖନ୍ତୁ, ଏବେ ପିଆଜ ଲାଲ ହେଇ ଆସିଲାଣି। ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। କିଛି ସମୟ ପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ପିଆଜ ଭାଜି ହେଇଗଲା ପରେ ଆମେ ସେଥିରେ ଗାଜର ଆଉ ବିଟ୍କୁ ପକାଇଦେବା। ଯଦି ଆମେ ଗୋଟେ ଚାମଚ ଲୁଣ ଆଗ ପକାଇଦେବା, ତାହେଲେ ପରିବା ଆଉ ପିଆଜ ଭଲସେ ଜଲ୍ଦି ଜାରି ହେଇଯିବ। ଭାଜି ହେବା ପାଇଁ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପରିବା ସବୁ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଏବେ ବନ୍ଧାକୋବିକୁ ପକାଇଦେବା। ବର୍ତ୍ତମାନ ଆମେ ଏ ବନ୍ଧାକୋବିରେ ଗୋଟେ ଚାମଚ ଲୁଣ ପକାଇବା। ତାଦ୍ୱାରା ସେଥିରୁ ବନ୍ଧାକୋବି ଜଲ୍ଦି ପାଣି ଛାଡ଼ିଯିବ ଏବଂ ସିଝିଯିବ ଜଲ୍ଦି। ଯେତେ ସମୟ ପର୍ଯ୍ୟନ୍ତ ବନ୍ଧାକୋବିରୁ ପାଣି ସମ୍ପୂର୍ଣ୍ଣ ଭାବରେ ଛାଡ଼ି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଢାଙ୍କିବାନି। ପୁରା ପାଣି ଶୁଖିଗଲା ପରେ ଆମେ ତାକୁ ଧୀମା ଆଞ୍ଚରେ ଢାଙ୍କି ଦେଇକି କିଛି ସମୟ ସିଝେଇବା। ବନ୍ଧାକୋବି ବହୁତ ପାଣି ଛାଡ଼ିବ। ଦେଖନ୍ତୁ କେତେ ପାଣି। ଏ ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ହାଇ ଫ୍ଲେମ୍ରେ ରଖିବା। ବନ୍ଧାକୋବିରୁ ପାଣି କମିଗଲା ପରେ ଆମେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିବା, ଗୋଟେ ଛୋଟ ଚାମଚ କରି ପାଉଡ଼ର, ଲଙ୍କା ଗୁଣ୍ଡ ଆପଣଙ୍କ ଇଚ୍ଛା ଅନୁସାରେ, ଗୋଟେ ଛୋଟ ଚାମଚ ଚାଟ୍ ମସଲା, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ। ଏବେ ସବୁ ଜିନିଷକୁ ଠିକ୍ସେ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ତାକୁ ଗୋଟେ ପ୍ଲେଟ୍ରେ ଢାଙ୍କିକି ଲୋ ଫ୍ଲେମ୍ରେ ଧୀମା ଆଞ୍ଚରେ ଅଳ୍ପ କିଛି ସମୟ ସିଝେଇବା। ମଝିରେ ଆମେ ତା'ର ଢାଙ୍କୁଣୀ ଟିକେ ବାହାର କରିକି ସେଥିରେ ଯେଉଁ ଛାଣିଥିବା ପନିରକୁ ପକାଇକି ଠିକ୍ସେ ଗୋଳେଇକି ପୁଣି ଢାଙ୍କିଦେବା। ଏବେ ଆମର ପରିବା ସିଝି ଯାଇଛି। ଆମେ ସେଥିରେ ଏବେ ଟମାଟୋ ସସ୍ ପକାଇବା। ସସ୍କୁ ଆମେ ବନ୍ଧାକୋବି ସହିତ ଭଲ ଭାବେ ଗୋଳେଇ ଦେବା। ଏବେ ଆମର ରୋଲ୍ ପାଇଁ ଷ୍ଟଫିଂ ତିଆରି ହେଇଗଲା। ଆମେ ଏବେ ରୋଲ୍ ପାଇଁ ରୁଟି ବନେଇବା। ଏବେ ଆମେ ରୋଲ୍ ପାଇଁ ରୁଟିକୁ ବେଲିଦେବା, ଟିକେ ମୋଟା କରିକି ବେଲିବା। ଏବେ ଆମେ ରୋଲ୍ର ରୁଟିକୁ ସେକିଦେବା। ସେକିବା ପାଇଁ ଆମେ ଅଳ୍ପ ଅଳ୍ପ ତେଲ ପକାଇବା, ବେଶୀ ତେଲ ପକାଇବାନି। ଆମେ ବେଶୀ ତେଲ ପକାଉନୁ, ଆମେ ଅଳ୍ପ ତେଲ ପକାଉଛୁ। ବେଶୀ ତେଲ ଦେହ ପାଇଁ ଏତେ ଭଲ ନୁହେଁ। ସେଥିପାଇଁ ରୁଟିର ଦୁଇ ପଟ ଭଲସେ ଅଳ୍ପ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଆମେ ସେକିବା। ଏବେ ଆମେ ରୁଟିକୁ ନେବା, ତା ଉପରେ ଅଳ୍ପ ଟିକେ ସସ୍ ପକାଇବା, ଟମାଟୋ ସସ୍। ସେ ସସ୍କୁ ଚାରିଆଡ଼େ ଆମେ ସ୍ପ୍ରେଡ଼୍ କରିଦେବା। ତାପରେ ଆପଣ ଚାହିଁଲେ ଟିକେ ଲେମ୍ବୁ ବି ତାପରେ ଚିପୁଡ଼ି ପାରିବେ। ତାପରେ ବନ୍ଧାକୋବି ଆଉ ଯେଉଁ ପରିବା, ଯେଉଁ ଷ୍ଟଫିଂକୁ ଆମେ ତା ମଝିରେ ରଖିବା। କଞ୍ଚା ପିଆଜ ଟିକେ ପକାଇବା ତା ଉପରେ। ତାପରେ ଆମେ ତାକୁ ମୋଡ଼ିଦେବା ସେ ରୁଟିକୁ ଏବଂ ପେପରରେ ର୍ୟାପ୍ କରିଦେଇକି ରୋଲ୍ ଯେମିତି ବନାନ୍ତି ସେମିତି ତଳୁ ମୋଡ଼ିଦେବା। ଏବେ ଆମର ରୋଲ୍ ପନିର ଭେଜ୍ ରୋଲ୍ ପ୍ରସ୍ତୁତ ହେଇଯାଇଛି। ଏଟାକୁ ଆପଣ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ତ କହିପାରିବେନି, କିନ୍ତୁ ଘର ଷ୍ଟାଇଲ୍ କହିପାରିବେ, ଯେଉଁଟାକି ପିଲାଙ୍କୁ ଦେଇପାରିବେ ଆଉ ଦେହ ପାଇଁ ଏଇଟା ଭଲ ରହିବ। ଏଇଟା ଛୁଆଙ୍କୁ ଟିଫିନ୍ ପାଇଁ ବି ଦେଇପାରିବେ, ଆପଣ ଲଞ୍ଚ ବକ୍ସରେ ଦେଇପାରିବେ।